ଅତି ପ୍ରବଳ ବାତ୍ୟା ୟସ୍ ଆଜି 10:30ରୁ 11:30 ମଧ୍ୟରେ ଉତ୍ତର ଓଡ଼ିଶା ଉପକୂଳକୁ ବାଲେଶ୍ୱରଠାରୁ 20 କିଲୋମିଟର ଦକ୍ଷିଣରେ ଅତିକ୍ରମ କରିଛି ଏବଂ ଏହା ଅତିକ୍ରମ କରିବା ସମୟରେ ପବନର ବେଗ ଥିଲା 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 150 କିଲୋମିଟର ପ୍ରତି ଘଣ୍ଟା। ବାତ୍ୟାଟି ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି 11:30 ସମୟରେ ବାଲେଶ୍ୱର ପାଖରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 15 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହି ବାତ୍ୟାଟି ପୁଣି ଅଧିକ ଦୁର୍ବଳ ହେବାକୁ ଲାଗିବ। ବର୍ତ୍ତମାନ ଏହାର ପବନର ବେଗ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 145 କିଲୋମିଟର ପ୍ରତି ଘଣ୍ଟା ରହିଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଦୁର୍ବଳ ହୋଇ ପବନ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ ରହିଛି ଆଭ୍ୟନ୍ତରୀଣ ଓଡ଼ିଶା ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଉପରେ ଏବଂ ପୁଣି ତା ପର 6 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଦୁର୍ବଳ ହୋଇ ଏହା 60ରୁ 70 କିଲୋମିଟର ପ୍ରତି ଘଣ୍ଟା ପବନରେ ପରିଣତ ହେବ, ଯାହାକୁ କି ସାଇକ୍ଲୋନ୍ ଷ୍ଟର୍ମ କୁହାଯାଏ। କାଲି ସକାଳ ବେଳକୁ ଏହା ଝାଡ଼ଖଣ୍ଡ ପହଞ୍ଚିକି ଗୋଟିଏ ଡିପ୍ ଡିପ୍ରେସନ୍ ଆକାରରେ କେନ୍ଦ୍ରୀଭୂତ ହେବ, ଯେଉଁଥିରେ ପବନ ପାଖାପାଖି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବାର ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ, ଏବଂ ଆଜି ମଧ୍ୟ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିଛି। ଆମେ ଅନୁମାନ କରୁଛୁ ଆସନ୍ତା 6 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ସେଠାରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ହୋଇପାରେ। ବିଶେଷତଃ ଯେଉଁ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ରହିଛି, ଏବଂ ଏହାପରେ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ଉତ୍ତର ଓଡ଼ିଶାର ସେଠାରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଏଠାରେ ହେଭିରୁ ଭେରି ହେଭି ରେନ୍ଫଲ୍ ହେବାର ଆଶଙ୍କା କରାଯାଉଛି ଏବଂ ଅଳ୍ପ କେତୋଟି ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନ୍ଫଲ୍ ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହୋଇପାରେ। ଯେଉଁ ସାମୁଦ୍ରିକ ଜୁଆର ଆସୁଥିଲା ତାହା ସର୍ବାଧିକ ଯାହା ହେବାର କଥା ହୋଇସାରିଲାଣି, ବର୍ତ୍ତମାନ ସାମୁଦ୍ରିକ ଜୁଆର ଧୀରେ ଧୀରେ କମିବ, କିନ୍ତୁ ଆସନ୍ତା 3 ଘଣ୍ଟାରୁ 4 ଘଣ୍ଟା ଯାଏ ଏହି ସାମୁଦ୍ରିକ ଜୁଆର ଭଦ୍ରକ ବାଲେଶ୍ୱର ଏବଂ ଏହାର ନିକଟସ୍ଥ ମେଦିନୀପୁର ଏବଂ 24 ପ୍ରଗଣାରେ ଆସିବାର ସମ୍ଭାବନା ରହିଛି। କିନ୍ତୁ 4 ମିଟର ବଦଳରେ ଏବେ ପ୍ରାୟତଃ 2 ମିଟର ଉଚ୍ଚତାରେ ସାମୁଦ୍ରିକ ଜୁଆର ଆସିବାର ଆମେ ଅନୁମାନ କରୁଛୁ।